sweet and I'm walking slow. Sensitive, feel the afterglow. Hi, hello, namaste. I hope you are doing well. So, friends, today I am going to the stadium. तो भाई माने देखि पाउथबो केमति भिडो एठी भी लागी छी I am going to go to the car. कल केतो उठि आइ माने संध्या पास्टा 10 टन लाइन लगे माने एपन टिकट मिलला ने तो देखो तो देखिले तो केमजी मो फ्रेंड उठ आसला से आसला गोविंद गुरु तो से ठिया आइला खाली आसी कि खाली संध्या 5 टा उठैला आज आसी कि 2 टा बज जाने किंतु टिकट मिलला ने तो देखो केमती भिड़ो भी होई छी सब न्यूज चैनल वाला आसी गेलेनी कनक न्यूज ओ टीवी बड़े कॉलिंग We'll be right back.
ଫ୍ରେଣ୍ଡସ୍ ଦେଖିପାରୁଥିବେନି ଆଜି ତ କାଲି ଏଇ ସନ୍ଧ୍ୟାବେଳୁ ଆସିକି ଆଜି ଏପର୍ଯ୍ୟନ୍ତ ହେଲାଣି କେହି ବି ଟିକେଟ୍ ପାଉନାହାନ୍ତି ଆଜି 2:00 ବାଜିଗଲାଣି କିନ୍ତୁ କାଲି 5:00 ବେଳୁ ଆଜି 2:00 ମାନେ ଲୋକ ଲାଇନ୍ରେ ଠିଆ ହେଇ ଟିକେଟ୍ ପାଇବେ ବୋଲି ଆଶା କରି ଠିଆ ହେଲେ କିନ୍ତୁ ତଥାପି ପାଇନାହାନ୍ତି ତ ଦେଖିବା କେତେ ଭିଡ଼ ଆଗକୁ ଆହୁରି ଭିଡ଼ ବି ଲାଗିଛି ଲୋକ ମାନେ ଲାଷ୍ଟ ଲାଗୁଛି ଏଠି କ'ଣ ବିକ୍ରି ହେଉଛି କି ଜାଣିଛନ୍ତି ଟିକେଟ୍ ବିକ୍ରି ହେଉଛି କି ସୁନା ବିକ୍ରି ହେଉଛି କି ଜଣାପଡ଼ୁନି ମାନେ ମୋତେ ଲାଗୁଛି ଏଠି ଟିକେଟ୍ ବଣ୍ଟା ହେଉଛି କି ସୁନା ବଣ୍ଟା ହେଉଛି ମୁଁ ଜାଣିପାରୁନି କିନ୍ତୁ ଏତେ ବାଡ଼ିଆ ବାଡ଼ି ହେଉଛନ୍ତି ମାନେ ମୁଣ୍ଡ ଖରାପ ବାଡ଼ିଆ ବାଡ଼ି ତ ଦେଖିବ ତ କେତେ ଭିଡ଼ ଏଠି ଦେଖିପାରୁଥିବେ କେମିତି ଭିଡ଼ ହେଇଛି ତ ବେଟର ଟିକେଟ୍ ନ ଆଣି ଘରେ ଦେଖିଦେବା ଟିଭିରେ ବହୁତ ବେଟର ଟିଭିରେ ବହୁତ ବଢ଼ିଆ ଦେଖାଯିବ କିନ୍ତୁ ଏଠି ଯେଉଁ ଟିକେଟ୍ ମିଳୁଛି ଟିକେଟ୍ ଆଣିକି ବି କିଛି ଲାଭ ନାହିଁ ଏତେ ଟାଇମ୍ ଠିଆ ହେଇକି ତ ବେଟର ହବ ଘରେ ଟିଭି ଲଗାଅ ଆରାମସେ ଘରେ ବସି ଦେଖ ଆମ